ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋର ଫୋର୍ଥ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣାଇବି ବାତ୍ୟା ବିଷୟରେ, ଯାହାକି ଓଡ଼ିଶାରେ ଏବେ ବାତ୍ୟାର ପରିସ୍ଥିତି ବହୁତ ଜଟିଳ। ବିଭିନ୍ନ ସ୍ଥାନରେ ବର୍ଷା ହେଉଛି ବହୁତ ପରିମାଣରେ, କିନ୍ତୁ ଏଠି ଆମର ବାଙ୍ଗାଲୋରରେ ବର୍ଷା ହେଉଥିଲା ସକାଳେ ସକାଳେ। ଦେଖିପାରିବ, ବୁଦା ହେଇଛି ସବୁ। ବର୍ଷା ହେଉଥିଲା ସକାଳେ ସକାଳେ। ଏବେ ଆକାଶରେ ମେଘ ରହିଛି, କିନ୍ତୁ ପବନ ଧୀରେ ଧୀରେ ହେବା ସହିତ ବର୍ଷାର ପରିମାଣ କମିଛି। କିନ୍ତୁ ଆମ ଓଡ଼ିଶାରେ ବହୁତ ପରିମାଣରେ ବର୍ଷା ହେଉଛି, ଯାହା ପାଇଁ ନ୍ୟୁଜ୍ରେ ବାର ବାର ନ୍ୟୁଜ୍ ରିପୋର୍ଟ ଆସୁଛି ଯେ ପ୍ରବଳ ବର୍ଷା ହେବ। ଆଉ ଗୋଟିଏ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆମର ଓଡ଼ିଶାରେ ଯେତିକି ନ୍ୟୁଜ୍ ଚ୍ୟାନେଲ୍, ବାତ୍ୟା ଯେତେ ବିପଦ ନୁହେଁ, ଆମ ନ୍ୟୁଜ୍ ଚ୍ୟାନେଲ୍ ବାଲା ତାଠାରୁ ଆହୁରି ବିପଦ ଭାବରେ ବାତ୍ୟାକୁ ବର୍ଣ୍ଣନା କରୁଛନ୍ତି। ଏହା କେତେ ଠିକ୍ ଆଉ କେତେ ଭୁଲ, ଏହା ମୁଁ ଆପଣମାନଙ୍କୁ କହିପାରିବିନି। କେତେ କେଉଁ ନ୍ୟୁଜ୍ ଚ୍ୟାନେଲ୍ କହୁଛି ତ ବାତ୍ୟା ମୋଡ଼ି ମୋଡ଼ିକି ଆସୁଛି, କେଉଁ ନ୍ୟୁଜ୍ ଚ୍ୟାନେଲ୍ କହୁଛି ବାତ୍ୟା ପଶ୍ଚିମ ବଙ୍ଗଳାକୁ ମୁଭ୍ କରିଗଲା। କି ଏ ଲୋକମାନଙ୍କୁ କ'ଣ ଏତେ ଡରେଇବା କ'ଣ ଜରୁରୀ? ବାତ୍ୟା ହେଇଛି, ଓଡ଼ିଶା ବହୁତ ବାତ୍ୟା ସହିଛି, ଲୋକମାନେ ବି ବହୁତ ବାତ୍ୟା ହ୍ୟାଣ୍ଡେଲ୍ କରିଛନ୍ତି। ଆଉ ତୁମେମାନେ ଯେମିତି କହୁଛ, ବାତ୍ୟା ଯେମିତିଆ ଏଇନା ପାକିସ୍ତାନ ପରମାଣୁ ବୋମା ଓଡ଼ିଶାରେ ପକାଇଲା ଯେମିତି କହୁଛ। ଆରେ, ବାତ୍ୟା ହେଇଛି, ବାତ୍ୟା ହେବ, ତାକୁ ଆପଣମାନେ ଯେତେ ନର୍ମାଲି କହିବେ, ସାଧାରଣ ଲୋକ ଡରୁଛନ୍ତି। ଆପଣଙ୍କ ନ୍ୟୁଜ୍ ଏମିତି ଯେ ସବୁ ଟ୍ୟାଗ୍ ଲାଇନ୍ ୟୁଜ୍ କରୁଛ, ଏ ଭାଇ କରିକି କ'ଣ ଭ୍ୟୁ ଖାଲି ପାଇବା ପାଇଁ, ଆଉ କିଛି ନୁହେଁ। ବାତ୍ୟା ହେଇଛି, ବାତ୍ୟା ହେବ, ଆମର ଲୋକମାନେ ବି ସାମ୍ନା କରିବେ, ସରକାର ବି ସଜାଗ ରହିଛନ୍ତି। ଆଉ ଏମିତି ନ୍ୟୁଜ୍ କରିକି ଆପଣମାନେ ଭ୍ୟୁ ନେବା ପାଇଁ ଲୋକଙ୍କୁ, ନିରୀହ ଲୋକଙ୍କୁ ଡରାଉଛନ୍ତି। ସେରକମ କରନ୍ତୁ ନାହିଁ। ନ୍ୟୁଜ୍ କରନ୍ତୁ, ନ୍ୟୁଜ୍ ରିପୋର୍ଟିଂ କରିବା ଆପଣଙ୍କର ଅଧିକାର, ଭଲସେ ନ୍ୟୁଜ୍ କରନ୍ତୁ, ଏମିତି ଡରାନ୍ତୁନି। ଓଡ଼ିଶାରେ କେତେ ବାତ୍ୟା ଆସିଛି, ଲୋକମାନେ ହ୍ୟାଣ୍ଡେଲ୍ କରିଛନ୍ତି, ଆକୁ ବି ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, ସେଥିରେ ତିଳେ ହିଁ ସନ୍ଦେହ ନାହିଁ। ଆଉ ଆପଣମାନେ ଏମିତିଆ ତାଙ୍କୁ ଡରାଇଲେ କେମିତି ହେବ? ଆଉ ଗୋଟିଏ କଥା ହେଲା, ବାତ୍ୟା ବି ଓଡ଼ିଶାର ସବୁଥର ଭଳି ଏବେ ବି ହେଉଛି ବାତ୍ୟା। ବାତ୍ୟା ମାନେ ଓଡ଼ିଶାରେ କେବେ ଛାଡ଼ିକି ଯିବନି। ବାତ୍ୟା ତାର ମାମୁଁ ଘର ହେଉଛି ଓଡ଼ିଶା। ବାତ୍ୟା ହେବ। ବାତ୍ୟା ହେବାକୁ ହେଲେ ଗୋଟିଏ ଆମର ବାତ୍ୟା ହେଲେ ଆମର ସବୁବେଳେ ତ ଲସ୍ ହୁଏ, ବେଶୀ କରି ଆମ କୃଷକ ଭାଇମାନଙ୍କର, ଯେ ଦିନ ରାତି ବିଲରେ ଖଟିଥାନ୍ତି। ଠିକ୍ ତାଙ୍କର ଯେତେବେଳେ ଫଳ ପାଇବାର ଟାଇମ୍ ଆସିଥାଏ, ସେତେବେଳେ ଆମ ଓଡ଼ିଶାରେ ବାତ୍ୟା ହେଇଥାଏ ଓ ବାତ୍ୟା ଫଳରେ ତାଙ୍କର ସବୁ ସ୍ୱପ୍ନ ଓ ସବୁ ଆଶା ସବୁ ଭାଙ୍ଗି ଯାଇଥାଏ। କାରଣ ଆମେ କହିପାରିବାନି ଯେ କେତେବେଳେ ବାତ୍ୟା ହେବ, କେତେବେଳେ କ'ଣ ହେବ, କହିପାରିବାନି। ଇଏ ତ ଭଗବାନଙ୍କର ଲୀଳା, କେତେବେଳେ କ'ଣ ହେବ। କିନ୍ତୁ ଆମେ ଏତିକି ଇଏ କରିପାରିବା ଯେ ଆମେ ବାତ୍ୟା ହେଇସାରିଲା ପରେ ଆମେ କେମିତି ଆମ ଜୀବନକୁ ଆଗେଇ ନେବା, ସେଥିପାଇଁ ଚେଷ୍ଟା କରିବା ଦରକାର। ନାଇଁ କି ମନ ଦୁଃଖ କରିବା, ଏମିତି କାହିଁକି ହେଲା, ଏମିତି ସେମିତି, ଆମେ ତ କିଛି କରିପାରିବାନି। କିନ୍ତୁ ଆମେ ଟ୍ରାଏ କରିବା ଆମ ଜୀବନଶୈଳୀକୁ ଆଗକୁ ନେଇଯିବା ବାତ୍ୟା ପରେ।